दुर्गम ओडिशा को स्वागत करुछि मु निवेदिता देखिनबा किछि हेडलाइंस। लगाणा वर्षा रे भांगिला पोलो रायकोडा गुडारी ब्लॉक बुरुडी गांव बाह्य जगत रु बिछिन तीन दिन धरी पानी घेर रे अछंती तीनोटी गांव लोके। ओडिशा और पश्चिमबंग सीमार अवस्था बेहाल। लगाण वर्षा उबुचुबु नाचिंदा पंचायत पानी घेर में अच्छा 6000 अधिक लोके। स्थिति परखिबा पई पहुंचला अर्गस टीम। दुर्गम अंचल में पहुंची पारुडी सरकारी व्यवस्था। गंजाम बुरातला पंचायत में शिक्षा स्वास्थ्य पानी जल सुविधार वंचित लोके। पोल न जंगल पहाड़ भितर कटि जीवन। रास्ता पर सरकार को मलमल योजना किंतु ग्राउंड रे खराब रास्ता जो समस्या रे लोके। वर्षा दिने कादुआ पचे पचे रास्ता भरोसा समस्यार समाधान नहले आगामी निर्वाचन रे भोट बर्जन चेतावनी। मलकानगिरी जिला दल भीमारांगण रु देखा रिपोर्ट। एवं पानी पाई चुआ भरोसा उपांत अंचल में पड़ुनी प्रशासन नजर। राज्य सरकार को विफलता पाई कष्ट भोगुंट मलकानगिर कुसुमगुड़ावासी। आसवा संपूर्ण खबर को। ओडिशा और पश्चिमबंग सीमार अवस्था बेहाल। लगाण वर्षा जो उबुटुबु बालेश्वर जिला नाचिंदा पंचायत पानी खेरें अच्छा 6000 अधिक लोके। तेज कौन रही सेठाकर स्थिति ता जानापी घटनास्थल अच्छा आम बालेश्वर जिला प्रतिनिधि प्रकाश महांती। प्रकाश वर्तमान स्थिति कौन सेठे कहीं आम जहाँ भिजुआल देखुं पखापाखि अनेक गाँव अर्थात 6000 अधिक लोके जलघर में। प्रशासन कौन पदक्षेप ने दिगरे देखो निवेदिता आम जो जगार अच्छे ये हूँ पश्चिमबंग सीमांत मात्र 7 किलोमीटर दूर जे कि नचिंदा पंचायत नचिंदा गाँ नहरा उलुडा एभली बहुत गाँ अच्छी जोटा कि संपूर्ण भाव जलमग्न होकर रही लोक तीन दिन हो पाखापाखि 2 दिन अधिकला पानी रही ये हूँ तार दृश्य आम से जो गाँ को जी ये जो अंजन कुमार जना बोली जन अच्छा पर लोक अच्छा आम संपूर्ण चित्र देखा देखते ये जो जाम सहित ये हूँ से अंजन कुमार जेना जहाँ घर बर्तमान संपूर्ण पानी घर पिला छुआ संपूर्ण पानी घर अच्छा मोर सहयोगी गोपबंधु साहू अच्छा सहित आम कैमेरा पर्सन तापस अच्छी कह भी देखापी संपूर्ण चित्र देखिए कौ भाई परिस्थित से मैंने जीवन मानते कटौं बीतौं तो सहित पर अच्छा कि भाव अच्छा प्रशासनिक अधिकारी जो मैंने अच्छा से मैंने कौन सब पदक्षेप नहीं आसिले कि ना केमी रही ग्रामवासी आम प्रतिज्ञा नापी आम सीधा सड़क जावा देखु ये जो दृश्य ये हूँ मात्र पश्चिमबंग सीमार मात्र 7 किलोमीटर जो दूर कथा कहि समस्या आज्ञा ये आम ओडिशा रु पश्चिम बंग को जीवाई 7-8 किलोमीटर रास्ता आमको पश्चिम बंग पानी आमको मारूँ वर्षा पा मारूँ सुवर्णरेखा पा मारूँ एपर्तंत आम कति कहीं आसी पहुँचिले ना कि सरपंच भी आसिले ना तापर आमर मीडिया बाबू आसते मीडिया बाबू आसी आम दुख जनइले दुख जनला से बाबू देखला आरे बाबू आसी कौन कहले ना सड़क उपरे छिड़ा है कि देखी गले कौन सी पदक्षेप कथा किसी कहले ना कि कौन सी खाद्य फाद्य आमको किसी देले ना कि पॉलिथिन भी देले ना पानी रही पानी दिन बढ़ुची जो सुवर्णरेखा पानी बढ़ुची आपठू स्थानांतर कहीं कि ना कहीं किसी कही ना आमर 8 जन परिवार रहुचे या भीतर 8 जन देखु ये हूँ प्रकृतर जो बास्तव चित्र जो पश्चिम गोटे पटे पश्चिम बंगर पानी अंपटे सुवर्णरेखा और ये जो बना जल जो गोटे पश्चिम बंग रु पा आसिकी जोटी लज हो अटकुचे और कौन से जाऊन देखो छोट छुआ मानक बुढ़ी मौसी अच्छा झील अच्छा अंपटे ये जो घर देखुं पक्का घर ना ये शुद्ध कच्चा घर भितर यह जीवन एम दुर्विष कौ भाव रही आप देखु ता सहित खाइवा पीवा बोध हुए निश्चित भाव हो पार न कहीं आम जहाँ दृश्य देखा पानी भीतर रही कि एते रंधा वडा निश्चित कर आज मौसी आज्ञा केते दिन हला पानी घर रहिछ ती कोन आज आज 4-5 दिन हे गलानी वर्षा जते दिन होउ
ହେଇଛି ସେତେ ଦିନ ବାପ ଏଇ ଜଳର ଆମ ଆପଣ ଏଠି ପାଖ ଉଚ୍ଚା ସ୍ଥାନ ଅଛି ସେଠିକି ନ ଯାଇକି ଆପଣ ଏଠି କାହିଁକି ପଡିକି ରହିଛନ୍ତି କିସ କରିବା ବାପ ଧାନ ଚାଉଳ ମୁଠେ ଯାହା ପାଉଛେ ଟଙ୍କା କିଆ ଚାଉଳ ଏଟା ସେଟା ସବୁ ତ ଭେଜି ଗଲା ତେବେ ବି ଛୁଆ ପୁଆ ନେଇକି ଆମର ସେ ଘର ରଖି ହେଇଛେ ହଁ ଛୁଆ ମାନେ ଘର ଏଠି ପାଣି ଘର ଭିତରେ ଗାଁ ଭିତରେ କେତେଟା ଗାଁ କେତେ ଘର ସବୁ ବୁଡିକି ରହିଛି ବହୁତ ଘର ବୁଡିକି ଅଛି ବାପ ବହୁତ ଘର ସେ ଘର ବୁଡିଛି ସେ ଆମର ଏଠି ଦିଟିଆ ପରିବାର ରହି ବାବୁଙ୍କର ଯେ ମିସେସ୍ ଅଛନ୍ତି ବା ତାଙ୍କ ପତ୍ନୀ ଅଛନ୍ତି ତାଙ୍କର ଆମେ ଟିକେ ଦେଖିବା କହୁଥିଲେ କେମିତି କଣ ରହୁଛନ୍ତି କେମିତି ପାଣି ରହିଲା କେତେ ଦିନ ହେଲା ପାଣି ରହିଛନ୍ତି ଖିଆପିଆ କଣ କେମିତି କରୁଛନ୍ତି ଆପଣ ମାନେ ସାର୍ ଖିଆପିଆ କଣ କରିବା ଆଠ ଦିନ ହେଲାନି ଆମେ ତ କୌଣସି ରନ୍ଧାବଢ଼ା କରିପାରୁନୁ ଆଉ ଛୋଟ ଛୋଟ ପିଲାମାନେ ଜ୍ୱର କାଶ ଥଣ୍ଡା ସେମିତି ସେମିତି କିଣିକି ଅଛୁ ସରକାର ବହୁତ ସବୁ ଯୋଜନା ସବୁ କରୁଛନ୍ତି ତା ଛଡ଼ା ସତର୍କ ମଧ୍ୟ ସରକାର କରିଥିଲେ କି ଯେହେତୁ ସୁବର୍ଣ୍ଣରେଖାରେ ପାଣି ବଢୁଛି ଗୋଟେ ପଟେ ପଶ୍ଚିମବଙ୍ଗରୁ ପାଣି ଆସୁଛି ବର୍ଷା ମଧ୍ୟ ତୁହାକୁ ତୁହା ହେଉଛି ଆପଣ କଚା ଘରେ ରହିଛନ୍ତି ହୁଏତ କାନ୍ଥ ଗଡିକି କୌଣସି ବିପଦର ସମ୍ମୁଖୀନ ହୋଇପାରନ୍ତି ସାର୍ କାନ୍ଥ ତ ପଡ଼ିଗଲାନି ଆମେ ଯେ ଉଚ୍ଚା ସ୍ଥାନକୁ କାହା ଘରକୁ ଗଲା ପରେ ବି ସେମାନେ କହୁଛନ୍ତି ଯେ ଆମ ଏବେ କରୋନାର ଆମ ଘରକୁ ଆମେ ଦବାନି ଆମେ ଏଇ ପାଣିରେ ପଡ଼ିଛେ ନାଇଁ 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 ଆଠ ଦିନ ହେଲା ବର୍ଷା ଏମିତି ନାଗି ରହିଛି ଆମେ ତ ଏଇ ବର୍ଷା ପାଣିରେ ଏମିତି ଭେଜି ଭେଜି ପଡ଼ିଛେ ଆଉ ଆଉ ତ ଛୋଟ ଛୋଟ ଛୁଆଙ୍କୁ ନେଇ ଅଛୁ କେହି କେହି ସରପଞ୍ଚ ସାର୍ ବି ଆସୁନାହାନ୍ତି ତଥାପି ଦଶ ପଚାଶ ଘର ଅଛନ୍ ଆମର ଏପଟେ ଏପଟେ ଅଛନ୍ତି ନିବେଦିତା ଦେଖୁଛନ୍ତି ଇଏ ହଉଛି ଘର ଭିତରେ ଦୃଶ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ମଧ୍ୟ ଏଠି ଅଛି ପୁରା ବୁଡ଼ିକି ରହିଛନ୍ତି ତା ସହିତ ଘରର ଆସବାବପତ୍ର ଖାଇବା ପିଇବା ସମସ୍ତ ପ୍ରକାର ପତ୍ର କାନ୍ଥ ମଧ୍ୟ ଘୁଷୁଡ଼ି ପଡ଼ିଛି ତା ସହିତ ଏସବୁ ଜିନିଷ ସହିତ ଆପଣ ଦେଖନ୍ତୁ ଆଜ୍ଞା ଉଦା ଏଇ ସେରକମ ଭେଜି ବୁଝାକି ଯାଉଛି ଆଉ କରିବା କଣ କେମିତି ଆପଣଙ୍କୁ ବର୍ତ୍ତମାନ ସୁବର୍ଣ୍ଣରେଖାର ପାଣି ବଢୁଛି ଯାଇକି କୁହାଯାଉଛି ଯେ 2008 ଯୋଉ ଭଳିଆ ଏବେ ବନ୍ୟା ହେଇଥିଲା ସୁବର୍ଣ୍ଣରେଖାର ସେଭଳିଆ ରୂପ ଧାରଣ କରିପାରେ କିନ୍ତୁ ବର୍ତ୍ତମାନ ଏ ହଉନି କିନ୍ତୁ ଆପଣ ଦେଖୁଛନ୍ତି ପୋଲିସ ବାଲା ବି ଅଟକଉଛନ୍ତି ଆପଣ ଯାଆନ୍ତୁ ନାହିଁ ଆପଣମାନଙ୍କୁ କେହି ଆସିକି ପ୍ରଶାସନିକ ଅଧିକାରୀ କହିଛନ୍ତି ବା ସରକାର କେହି ଆସିନାହାନ୍ତି କି କେହି କିଛି କହିନାହାନ୍ତି କେମିତି କଣ ରହୁଛନ୍ତି ଆପଣ ସେଇଭଳି ଏଇଭଳିଆ ଦୁଃଖ କଷ୍ଟ ରହୁଛି ଆଉ କଣ କରିବା ଯିବା କାଢୁକୁ ଆଉ କିଛି କେହି କହୁନାହାନ୍ତି ନା ଏଇଟା ଟିକେ ଏବେ ଟିକେ ବେଶୀ ହେଇଛି ଆଗରୁ ବି ହଉଥାଏ ଏତେ ହଉଥାଏନି କମ୍ ସମ୍ ହଉଥାଏ ପାଣି ଯୋଉ ବାହାରକି ଯାଇପାରୁନାହିଁ ତାର କଣ କାରଣ ଅଛି କାହିଁକି ଯାଇପାରୁନାହିଁ ପାଣି ବାହାରିକି ସେଟା ସେ କେନାଲ ବି ଅଛି ବିଲ ବୁଡ଼ିକି ବି ଯାଉଛି ତେଣୁ ଆଉ ନ ଯାଇ ପାଣି କଣ କରିବା ଚାରିବାଟିଆ ତ ବୁଡ଼ି ରହିଛି ଆଉ କଣ ପାଣିଟା ଯିବୁ କାଢୁକୁ ଆଉ ଏଇଭଳିଆ ସମସ୍ୟା ରହିତେ ହବ ନିବେଦିତା ଦେଖୁଛନ୍ତି ଇଏ ହଉଛି ନଛିନ୍ଦା ଗାଁର ଲୋକଙ୍କର ସମସ୍ୟାର କଥା ଆପଣ ଦେଖନ୍ତୁ ଏଠିକି ଆସିବା ପାଇଁ ହେଲେ ଘର ଭିତରକୁ ଜୀବନ ସହ ଜୀବନକୁ ବାଜି ଲଗେଇ ମଧ୍ୟ ଘର ଭିତରକୁ ଆସିବା ପାଇଁ ପଡିବ କାହିଁକି ନା ଦେଖନ୍ତୁ ଯୋଉ କଚା ଘର ବା ପକ୍କା ଘର ଗୋଟେ ଥିଲେ ହୁଏତ ଆଚ୍ଛା ମୁଁ ଯଦି ଅଞ୍ଜନବୁ ଯଦି ଆପଣ ପକ୍କା ଘରଟେ ଥାନ୍ତା ବର୍ତ୍ତମାନ କଣ ଟିକେ ସୁବିଧା ସାର୍ ବହୁତ ଗୁହାରି କରିଛି ଗୋଟେ ଇନ୍ଦିରା ଆବାସ ପାଇଁ ବହୁତ ଗୁହାରି କରିଛି ବହୁତ ଗୁହାରି କରିଛି କିନ୍ତୁ ଏପର୍ଯ୍ୟନ୍ତ ସାର୍ ମୁଁ ପାଇପାରିନି ନାହିଁ ସାର୍ ଆରାମସେ ମୁଁ ରହିପାରିଥାନ୍ତି ମୋ ପରିବାର ବହୁତ ଖୁସିରେ ରହିଥାନ୍ତା ସାର୍ ଏଇଭଳିଆ ବାକ୍ସ ଉପରେ ମୁଁ ହାଣ୍ଡି ରଖିକି ଆଉ ଭାତ ଖାଇ ନଥାନ୍ତି ସାର୍ ପକ୍କା ଘର କେବଳ ଆପଣମାନଙ୍କୁ ମିଳୁନି ନା ଗାଁରେ କାହାରକୁ ବି ମିଳିନି ନା ଗାଁରେ ବହୁତ ଲୋକକୁ ମିଳିଛି ସାର୍ ବହୁତ ଭଲ ଭଲ ଲୋକକୁ ମିଳିଛି ସାର୍ କିନ୍ତୁ କିନ୍ତୁ ଆମେ ଏସ୍ସି ଏସ୍ଟି ଲୋକ କିନ୍ତୁ ଆମ ପାଇଁ କିଛି ନାହିଁ ସାର୍ ନା ସାର୍ ବେଶୀ ଯୋଜନା ବେଶୀ ଅଧିକ ଜିନିଷ ଦେଉଛନ୍ତି ସରକାର ଆପଣମାନଙ୍କୁ ଆମେ କିନ୍ତୁ ପାଉନାହୁଁ ସାର୍ ଆମେ କିନ୍ତୁ ପାଉନା ଅମ୍ଫନ ଗଲା ଯେତେ ପବନ ବାତ୍ୟା ଯାଇଛି ଏପର୍ଯ୍ୟନ୍ତ ସାର୍ ଆମେ ଗୋଟେ ମାନେ ପେପର ପଲିଥିନ ସୁଦ୍ଧା ବି ପାଇ ନାହିଁ କିନ୍ତୁ ସାର୍ ଘର ଭାଙ୍ଗିକି ଏବେ ସୁଦ୍ଧା ବି ଅଛି ଆମେ ଆର୍ଏ ପାଖରେ ମୁଁ ଯାଇକି ନିଜେ ଆପ୍ଲିକେସନ ଦେଇଛି କାହାକୁ ଦଉଛନ୍ତି କୋଉମାନଙ୍କୁ ଦଉଛନ୍ତି ଏଭଳିଆ ଅବସ୍ଥାରେ ଅଛନ୍ତି ସରକାରୀ ବାବୁମାନେ କେହି ଆସୁନାହାନ୍ତି ସରକାର କହୁଛନ୍ତି ଆମେ ସମସ୍ତଙ୍କୁ ଘର ଦଉଛୁ ସମସ୍ତଙ୍କ ଦୁଃଖ ସୁଖର ସାଥି ହଉଛୁ ବୁଝୁଛୁ ତାହେଲେ କାହାକୁ ସେଇଟା ହଉଛି କଥା ଆମେ ପାଇପାରୁନୁ ଯେତେବେଳେ ଆମେ ସେଇଟା ଅଭିଯୋଗ କରୁଛୁ ବାରମ୍ବାର ଆମେ ସରପଞ୍ଚକୁ ଅଭିଯୋଗ କରୁଛୁ ଯେ ଆମକୁ ଘର ଦିଅ ଆମେ ଘର କରିବା ଆମକୁ ଘର ଦିଅ ଘର କରିବା ଯେ ଲୋକ ଘର ନ କରିପାରୁଛି ତାଙ୍କୁ ଦେଇ ଦଉଛନ୍ତି ଯିଏ କିନ୍ତୁ ଘର କରିବ କିନ୍ତୁ ତା ପାଇଁ କିନ୍ତୁ ଘର ନାହିଁ ନିବେଦିତା ଦେଖୁଥିଲେ ଶୁଣୁଥିଲେ ଯେ କି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥା ଏ ଚିତ୍ର ବୋଧ ହୁଏ ଯୋଉ
पक्का घर आवास योजनार पोल बोधे खोली देछि। ए चित्र होछि ओडिसा पश्चिमबंग सीमार जोठारे कि जो पंचायतटी रहिछि आपण जहाँ कहते नाचिंदा पंचायत केमती सेठाकर पाखापाखि 6000 ऊर्ध लोके बर्तमान जलखेर रही प्रशासन जो स्थानातरण प्रक्रिया कथा कहि रंधा खाद्य देवा कथा कह पी आग को बना आसूची एसआरसी सतर्क कराइले यार मध्य एम स्थित कौन है आप अनुमान करूँ। प्रकाश बहुत बहुत धन्यवाद देवी आपको जाइंट लोकों समस्या देखा बहुत बहुत धन्यवाद प्रकाश। लघुचाप जनित वर्षा प्रभाव में भांगा कलभट समस्या घेर में बुरुड़ी ग्रामवासी तीन दिन लघुचाप जनित वर्षा प्रभाव में धोईदेला पक्का कलभट फल बाह्य जगत विच्छिन्न तीन खंड ग्रामवासी रायगढ़ जिला गुड़ारी ब्लक दुर्गम बुगुड़ी गाँव में बाह्य जगत विच्छिन्न लगाण वर्षा देगला दुख रायगढ़ जिला गुड़ारी ब्लक कदबा पंचायतर बुरुड़ी गाँ बाह्य जगतर विच्छिन्न गाँ को संजोग करुवा घाटी रास्तार कलभट भांगिजार एवं जासरे समस्या तीन दिन प्रबल वर्षा पर बुरुड़ी घाटी रास्तार एक नाल उपर कलभट भांगि जा फल लोके भितर विपद संकु अवस्था पार हो कलभट सेपटे तीन खंड गाँ लोके बाह्य जगतर विच्छिन्न आगत झड़ बर्षार ए ब्रिज्र तीन फुट ऊपर को वर्षा चली जाइए जहाँफल ब्रिजटा भांगी खसड़ी जाइए जहाँफल आम मर समस्त रास्ता बंद हो जाए एणु सरकार मोर विनती प्रार्थना आम को यही दुख को देखी जेकोसी मध्यम आम को सुविधा कले आम सरकार चिरोपकृत होबु सरकार को आम अनुरोध कर बारंबार अनुरोध कर ब्लक अध्यक्ष मान आमें केते दरखास्त दे एमपी एमएल को दरखास्त दे बाद सरकार कान देना दीर्घ वर्ष होगलानी से आम बुड़ी गाँव रूत रास्ताघाट न पाइबापी असुविधा से पटे लदीगुड़ा पठर गाटी पहाड़ अच्छी से पटे रास्ता होना कलभट भांगिजार तीन दिन है निज सदर ब्लक कोठाकार लोके जतायत ठप गोटे पटे खैरागुड़ा नदी अंपटे कलभट भांगिजार जावासवे नहीं नसुविधार सम्मुखीन होती लोके शिक्षा स्वास्थ्य बजार पर लोके गुड़ारी उपरे निर्भर करुवा बेले एवं सबकि ठप हो जाए आमर रास्ताघाट भल भाव आमको रास्ता जास करवाई आमको टी सुविधा करदे बोल कि आशा करे आज कि जोपर कि आम मैने जानवान करवाई आम मान रास्ता सुविधा हम बोल कि आम मु सरकार को अनुरोध करुचे दीर्घ वर्ष है लोके प्रधानमंत्री सड़क योजन सामिल करने दावी कर हेले निर्माण होइनी रास्ता खैरागुड़ा आरडी रास्ता ठारु बुरुड़ी गाँ को मात्र 5 किलोमीटर माटी रास्ता बर्षा दिने दयनीय अवस्था चास करने को बाध्य हुंती एठाकार लोके एने गुड़ारी गोष्ठी उन्नयन अधिकारी कहिबारु खूब शीघ्र रास्ता निर्माण कराजिबो बोली प्रतिश्रुति देइछन्ति। रायगढ़ जिला दुर्गम गुड़ारी ब्लक दुर्गम अंचल होउछि बुरुड़ी ग्राम तीन दिन धरी लघुचाप जनित लगाण वर्षा फल धोईगला कलभट फल नहीं नस्यार सम्मुखीन होती बुरुड़ी ग्रामवासी समस्या संपर्क में आम गुडारी गोष्ठी उन्नयन अधिकारी अवगत कराइलु तुरंत कलभट निर्माण कार्य आरंभ होकृत हो ग्रामवासी बोली सूचना देते तेज केवे निर्माण होलभट केवे उपकृत होती बुरुड़ी ग्रामवासी ता आगामी दिन में समय ही कह गुणपुर अजित महांति अर्गस न्यूज दुर्गम ओडिशारे सब एक छोट ब्रेक परे स्वागत। मालकानगिरी युक्त तीन नामलेखार वंचित हेले छात्र छात्री नेटवर्क समस्या साजिला बाधा आज नामलेखार शेष तारीख थे ऑनलाइन लिंक बंद हो जाता फल अधिकांश छात्र छात्री नामलेखार वंचित होते किसी स्थान में गरीब छात्र छात्री टंका जोगाड़ कर पार नथिले तो किसी स्थान में नेटवर्क नथिबारु ऑनलाइन माध्यम रे टंका पैठ कर पार नथिले एने दुख प्रकाश करिसेंते छात्र छात्री। महामारी कोरोना समय रे जिल्लार बा सारा राज्य रे शिक्षा व्यवस्था संपूर्ण भाव भुशुड़ी जाइथिला एहापर जते बेले शिक्षा व्यवस्था धीरे धीरे अग्रगति हला से समय रे प्लस थ्री आडमिशन राज्य सरकार विज्ञप्ति जारी कले पिला माने ऑनलाइन अप्लाई मध्य कले किंतु
ବର୍ତ୍ତମାନ ପିଲାମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଇଛି ଯେ ବର୍ତ୍ତମାନ ଯେଉଁ ସରକାର ନିୟମ କରୁଛନ୍ତି ଯେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ଯେଉଁ କଲେଜର ଆଡ଼ମିସନ୍ ଫିସ୍, ସେଇ ପେମେଣ୍ଟ ସେମାନେ କରିପାରୁନାହାନ୍ତି ଆଉ ସେମାନେ ଆଡ଼ମିସନ୍ ମଧ୍ୟ କରିପାରୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଏଇ କରୋନା ସମୟରେ ସରକାର ଗୋଟେ ଡେଡ୍ଲାଇନ୍ ଦେଇଦେଲେ 16 ତାରିଖ ଭିତରେ ଆଡ଼ମିସନ୍ କରିବେ, କିନ୍ତୁ ମାଲକାନଗିରି ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରେ ଲୋକମାନଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ସର୍ଟ ଟାଇମ୍ ଭିତରେ ସେମାନେ ଟଙ୍କା ଯୋଗାଡ଼ କରି ପିଲାମାନଙ୍କୁ ଆଡ଼ମିସନ୍ କରାଇପାରିବେ। ଆଜି ପାଖାପାଖି 70-80 ଜଣ ପିଲା ମାଲକାନଗିରି କଲେଜରେ ଆସିଥିଲେ, ସେମାନଙ୍କ ଆଡ଼ମିସନ୍ ଯେହେତୁ ହେଇପାରୁନି, କିନ୍ତୁ କଲେଜ ପ୍ରଶାସନ ସେଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଇନଥିଲା। ପିଲାମାନେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ତାଙ୍କର ଆଡ଼ମିସନ୍ କରାଯାଉ। ସେସବୁ ଆଲୋଚନା କରିବା ଛାତ୍ରୀ ଅଛନ୍ତି ଆମ ସହିତ, କ'ଣ କହିବେ ଆଜ୍ଞା, କ'ଣ କହିବେ ଯେ ଆପଣଙ୍କ ଆଡ଼ମିସନ୍ ହେଇପାରିଲା ନାହିଁ, କ'ଣ କଲେଜ ପ୍ରିନ୍ସିପାଲ୍ କ'ଣ କହିଲେ କେମିତି ଆଡ଼ମିସନ୍ ହେବ, ସେଥିପ୍ରତି ଆପଣ କ'ଣ ଚିନ୍ତା କରୁଛନ୍ତି? ଆଜି ହେଉଛି 16 ତାରିଖ ହେଲେ ଆମେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଆସିଥିଲୁ, କିନ୍ତୁ କାହିଁକି ଲେଟ୍ ହେଲା ବୋଲି ଆମର ଘର ଲୋକ ବି ପଇସା ଦେଇପାରୁନାହାନ୍ତି, ସେଟା ପାଇଁ ଆମେ ଯୋଗାଡ଼ କରିକିନା ଆସିଲୁ, ପଇସା ଯୋଗାଡ଼ କରିକିନା ଆସିଲୁ। ପେମେଣ୍ଟ କରିବା ପାଇଁ ଗଲାବେଳେ ଅନଲାଇନ୍ ପେମେଣ୍ଟଟା ସେ ବନ୍ଦ ହେଇଯାଇଛି, ପଇସା ଆଉ ନେଇପାରୁନାହାନ୍ତି, ସେ ଆମେ ଟିକେ ପ୍ରୋବ୍ଲେମ୍ରେ ଅଛୁ, ଆଉ କ'ଣ କରିବୁ। ସେ କହିବା ସେ ଯେଉଁ ପେମେଣ୍ଟ ଟାଇମ୍ ଦେଇଥିଲେ ସେଟା ଗୋଟେ ବହୁତ ଲିମିଟେଡ୍ ଟାଇମ୍ ଥିଲା, ସେଥିପାଇଁ ଛାତ୍ରଛାତ୍ରୀମାନେ ପେମେଣ୍ଟ ଦେଇପାରିନଥିଲେ। 15 ତାରିଖ ରାତ୍ରି ସୁଦ୍ଧା ପେମେଣ୍ଟ ଯେଉଁ ଲିଙ୍କ୍ ଥିଲା ଅନଲାଇନ୍ ପେମେଣ୍ଟ ତାହା ବନ୍ଦ ହୋଇଯାଇଥିଲା। ଆଜି 16 ତାରିଖ ଲାଷ୍ଟ ଡେଟ୍ ଅଛି ପେମେଣ୍ଟ ପାଇଁ, ଆଡ଼ମିସନ୍ ପାଇଁ। ତ ସେଥିପାଇଁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ସେମାନଙ୍କ ଆଡ଼ମିସନ୍ କେମିତି ହେବ। ଆଉ ଜଣେ ଛାତ୍ରୀଙ୍କ ସହିତ ଆଲୋଚନା କରିବା, କ'ଣ ଅସୁବିଧା ହେଲା, ଆକ୍ଚୁଆଲି କ'ଣ ହେଲା, କେବେ ଲାଷ୍ଟ ଡେଟ୍ ଥିଲା, ତୁମେ କେବେ ଅନଲାଇନ୍ ଆପ୍ଲାଏ କଲ, କ'ଣ ଅସୁବିଧା, ବର୍ତ୍ତମାନ କ'ଣ ଅସୁବିଧା? 16 ତାରିଖ ଯାଏଁ ଲାଷ୍ଟ ଡେଟ୍ ଦିଆହେଇଛି, ଆଉ 15 ତାରିଖ ଭିତରେ ବନ୍ଦ କରାହେଇଯାଇଛି, ଏହା ତ ପ୍ରୋବ୍ଲେମ୍ ହେବ ନା? ଯଦି 15 ତାରିଖ ଭିତରେ 15 ତାରିଖ ପୂର୍ବରୁ କାହିଁ କରିପାରିଲନି? ପଇସା ପ୍ରୋବ୍ଲେମ୍ ହେଇଥିବ କା ଘରେ, ଏମିତିରେ ବି ପଇସା ଲକ୍ଡାଉନ୍ ଆଉ କରୋନା ମହାମାରୀ ଯୋଗୁଁ ତ ପଇସା ପ୍ରୋବ୍ଲେମ୍ ହେଇପାରିବ ନା? ଆଚ୍ଛା, ପୂର୍ବରୁ ଗୋଟେ ସିଷ୍ଟମ୍ ଥିଲା ଯେ ଅଫ୍ଲାଇନ୍ରେ ପେମେଣ୍ଟ କରାହେଉଥିଲା କଲେଜରେ, ଏବେ ଅନଲାଇନ୍ କରିକିନା ସରକାର କ'ଣ କଲେ? ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନେଟୱାର୍କ ନାହିଁ, ପିଲାମାନେ ଅନଲାଇନ୍ ବି ଆପ୍ଲାଏ କରିପାରିବେନି, ଅନଲାଇନ୍ରେ ପେମେଣ୍ଟ ଦେଇପାରିବେନି। ତ ଏଇ ବ୍ୟବସ୍ଥାରେ ସରକାରଙ୍କର ଆପଣ କେଉଁ ବିଷୟରେ ଦେଖୁଛନ୍ତି? ଅନଲାଇନ୍ ପେମେଣ୍ଟଟା କରିବା ସରକାରଙ୍କର ବହୁତ ବଡ଼ ଭୁଲ ହେଲା, ହେଲେ ବି ପିଲାମାନେ କରୁଛନ୍ତି, ଟାଇମିଂ କିଛି ଅଞ୍ଚଳରେ ପିଲାମାନେ ପଳେଇ ହେଇଯାଉଛନ୍ତି, କରିପାରୁନାହାନ୍ତି। ନିଶ୍ଚିତ ରୂପେ କହିବା ଯେ ମାଲକାନଗିରି ଜିଲ୍ଲାର ତ ଭୌଗୋଳିକ ସ୍ଥିତି କହିବା, ବିଭିନ୍ନ ଅଞ୍ଚଳରେ ନେଟୱାର୍କ ନାହିଁ, ପିଲା ଲୋକମାନଙ୍କ ସେତିକି ସମ୍ବଳ ନାହିଁ ଯେ ଲିମିଟେଡ୍ ଟାଇମ୍ ଭିତରେ ସେମାନେ ଟଙ୍କା ଯୋଗାଡ଼ କରିବା ଆଉ ପିଲାମାନଙ୍କୁ ଆଡ଼ମିସନ୍ କରିପାରିବେ। ଆଉ ଜଣେ ଛାତ୍ରଙ୍କ ସହିତ କଥା ହେବା, ଆଚ୍ଛା ତୁମ ସାଙ୍ଗସାଥି କେତେଜଣ ଏମିତି ଏଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କିଏ ଜାଣିଛ? ହଁ, ଗୋଟେ 5-6 ଜଣ ଏମିତି ହେଇଛନ୍ତି, ଲାଷ୍ଟ ଡେଟ୍ ଆସିଥିଲା, ତାଙ୍କେ ଆସିକି ଲେଟ୍ ପଳେଇଲେ, ତାଙ୍କେ ଆସିକି ଆଜି ହେଲେ ତାଙ୍କେ କ'ଣ କରିବେ କିଛି କହିପାରୁନି। ଆଚ୍ଛା, କଲେଜ ପ୍ରିନ୍ସିପାଲଙ୍କ ସହିତ କଥା ହେଲା, ପ୍ରିନ୍ସିପାଲ କ'ଣ କହିଲେ ଆପଣଙ୍କୁ? ପ୍ରିନ୍ସିପାଲ କହିଲେ ସେ ଅନଲାଇନ୍ ଯେଉଁଠି କହିଥିଲେ ସେଠି ଆଗା ଅନଲାଇନ୍ରେ ପେମେଣ୍ଟ କରିବା କହିଲେ, ସେଠି କଲା କହିଲେ ଏବେ ଆଜି ହେବ ନା, ଅନଲାଇନ୍ ପେମେଣ୍ଟ କରିବାଟା ବନ୍ଦ ହେଇଯାଇଛି, ହେଲେ ତାଙ୍କୁ କହିଲେ ଲେଟର୍ କ'ଣ ପଠାଇବି କହିଲେ କଲେକ୍ଟର୍କୁ, ତାପରେ ଆଗ ହେବ କହିଲେ। ଆଚ୍ଛା, ଏବେ ଯଦି ତୁମର ହେଇପାରୁନି ତାହେଲେ କ'ଣ ତୁମର ଦାବି କ'ଣ ରହୁଛି, ସରକାରଙ୍କୁ କ'ଣ କହିବେ ଯେ ଆପଣ ଆପଣଙ୍କ ଆଡ଼ମିସନ୍ଟା କେମିତି ହେଇପାରିବ, ସେ ବିଷୟରେ କ'ଣ ସରକାର କାମ କହିବାକୁ ଚାହୁଁଛୁ ଯେ ଆଜି ଯେମିତି ହେଲେ ଆମର ଆଡ଼ମିସନ୍ ହେବା ଉଚିତ, ଡେଟ୍ ଆମକୁ ଆଜି ଯେମିତି ହେଲେ ଆମର ଆଡ଼ମିସନ୍ ହେବାର ଉଚିତ, ଆଜି ଲାଷ୍ଟ ଡେଟ୍ ଥିଲା, ହେଲେ ବି ଆଜି ରାତି 12 ଯାଏଁ ଥିବାର କଥା ଅନଲାଇନ୍ ଡେଟ୍ଟା, ହେଲେ ଆଜି କାହିଁକି ଏତେ ଶୀଘ୍ର ବନ୍ଦ ହେଇଗଲା, କାରଣ କ'ଣ କହିବେ ସରକାର? ନିଶ୍ଚିତ ରୂପେ କହିବା, ଏଇ ଯେଉଁ କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କ ତ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଥିଲା, କିନ୍ତୁ ଏବେ ଯେଉଁ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଅଗ୍ରଗତି କରୁଛି, ଏହି ସମୟରେ ସରକାରଙ୍କର ଏଇ ଯେଉଁ ନିର୍ଦ୍ଦିଷ୍ଟ କିଛି ନୀତି ନିୟମ କରିଦେଇଛନ୍ତି, ସେଥିପାଇଁ ମାଲକାନଗିରି ଜିଲ୍ଲାର ଛାତ୍ରଛାତ୍ରୀଙ୍କ ମହଲରେ ଗୋଟିଏ ବଡ଼ କ୍ଷୋଭ ପ୍ରକାଶ ପାଇଛି ଯେ ଯେଉଁ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା କରିଛନ୍ତି ସରକାର, ସେଥିପାଇଁ ପିଲାମାନେ ଅନେକ ପିଲା ପାଖାପାଖି 100 ଜଣ ପିଲା ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ପିଲାମାନଙ୍କର ଭବିଷ୍ୟତକୁ ଆଗେଇ ନେବ। ମାଲକାନଗିରି ଭିଡ଼ ଜନ ଶ୍ରୀରାମକୃଷ୍ଣ ଗୋଲେରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ। ସମୟ ସରିଛି, ଦୁର୍ଗମ ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।